କାଇଁ ଆମ୍ବ ଧୋଇକି ଦଉନ ଭାତଟା ଗାଉଛୁ ସକାଳେ ଗୋଟେ ଭାତ ଖାଇବି ପଖାଳ ଭାତ ଦେଇକି ରେଡ଼ି କରିସାରିଲାଣି କିନ୍ତୁ ଗୋଟେ ଆମ୍ବ ମାଗୁଛି ଦଉନାହିଁ ଭାତ ଯଦି ଯାଉ ହେଇଯିବ କ୍ଷୀରି କରିଦେଲେ ଖାଇବ ତ ଭାତ ଖାଇବ କ୍ଷୀରି କରିଦେଲୁ ଖାଇବି ସକାଳୁ ସକାଳୁ ମାନେ ଗରମ ଭାତ ରୋଷେଇ ସରିଲାଣି ମୁଁ ପଖାଳ ଏତେ ଖାଇନି ଗରମ ଭାତ ରୋଷେଇ କରିସାରିଲାଣି ପାଣି ମଟର ପାଣି ନାହିଁ ଏଇଟା କଣ ତରକାରୀ ହଉଛି ନା ମୁଁ ଝୋଳ କରିକି ରଖିବି ଏଇଟା କଣ ତରକାରୀ ହେଲାନି ଥାଉ ଆମ୍ବ ନେବାକୁ ଆଇଛି ଯେ ସେଠି ଭାତ ଖାଇବି ବୋଲିକି ଆସିଲି କାମ କରୁଥିଲି ସକାଳୁ ଉଠିକି ଆଇଛି ସକାଳୁ ଉଠିକି ସାରା କାମ କରିକି ତାପରେ ଇଆଡ଼େ ଆଇଛି ଖାଇବାକୁ ହଁ ପଇସା ନେଇକି ଯା ପଇସା କରିବାକୁ ଗଲା ଦୁଷ୍ଟ ହୁଅନି ମାଲିକ ପୁଅଟା ଆଇଛି ଖେଳୁଛନ୍ତି ପ୍ରବଳ ଦୁଷ୍ଟ ହେଉଛନ୍ତି ଦୁଇଟା ଲେଖା ମିକୁକୁ ବପିଲି ଡାକି ଦେଉଛୁ ତା ଭଉଣୀ ସାନ ଭଉଣୀ ଅଛି ତା ନାଁ ଧରିକି ଡାକି ଦେଉଛି ହଁ ମିକୁକୁ ହଇଲା ଛାତ କ'ଣ କରିବେ ହଁ ବେଶୀ ଗୁଡ଼ା ଶୁଖେଇବ 2-3 ଦିନ ହେଲା ବର୍ଷା ହେଉଛି ଖରା ଏବେ ଖରା ହେଉଛି ପୁଣି ବର୍ଷା ଗୋଟେ ହେଉଛି ହଁ ହଁ ଦେ ଆମ୍ବ ଦେ ଆଜି ପୁରା ସକାଳ ପୁରା ଦେଶୀ ଖାଦ୍ୟ ପଖାଳ ଆଳୁ ଚକଡ଼ା ହଁ ପୁରା ପାଚିଛି ଦେଉନୁ ଯେଉଁ ପାଚିଛି ଦେ ହଁ ଦେ ଦେ ଯେଉଁଟା ଦେଉଛି ସଇଲା ବୋଧେ ନାହିଁ ଆଉ ଗଛ ତ ସଇଲାଣି ଆଉ କୋଉଠି ଦୁଇଟା ଦେ ଚକୁଟିକି ତୁ ଭଲସେ ବାଲିରେ ପଡ଼ିଥିଲା ବାଲି ପଶି ଯାଇଥିବ ଆମ୍ବ ଭିତରେ ହଁ ନା ପାଣି ଦଉନି ପାଣି ନାହିଁ ଅଳ୍ପ ଟିକେ ପାଣି ତାতে ଚକୁଡ଼ି ହେଉଛି ଦାନ୍ତ ଦେଖାଉଛି ଏଇଠି ଯେମିତି ନ ପଡ଼ିବ ବାଗୁ ଲାଗେ ନା ଛାଡ଼ିଦେ ତା ଦୁଷ୍ଟ ହେଉଛି ନିରା ନାହିଁ ସେ ଦୁଇ ଜଣ ରହିବ ମାନେ ରୋଷେଇ ଆସ କିଛି କରିଦେଇବନି ଅନେଇ ହବନି ନା ପଢ଼ାପଢ଼ି ହେଇଥିବ ଏତେ ଚିକଣି ଆମ୍ବଟା ତମକୁ ଦେଖାଯାଉନି ବାଲି ଲାଗୁଛି ବାଗୁ ସେ ହାତ ବୁଲାବୁଲି ହୁଅନି ପଡ଼ିଯିବ ପାଚିଛି ନା ଭଲସେ ସବୁ ପାଚିଛି ଆଉ ରଖ ନହେଲେ 5 ଦିନ ପରେ ଖାଇବା ଆଉ କଣ ତମକୁ ହଳଦିଆ ପୁରା ଦେଖାଯାଆନ୍ତା ନା ପୁରଟା ଆମ୍ବ କିଣିକି ଆଣିବା ଛତ୍ର ବଜାରରେ ମିଳୁଛି ନା ହଁ ପରିବା ଆଣିଥିଲି ସବୁ ଖୋଲା ହେଇନି ଜରିଠୁ ଥୁଆ ହେଇଛି କଞ୍ଚା ଲଙ୍କା ଦେବୁ କଞ୍ଚା ଲଙ୍କା ଦେଇକି ଗୋଟେ ଚକଡ଼ିଆକୁ କଞ୍ଚା ଲଙ୍କା ଖାଇବ ଏଇ କଞ୍ଚା ଲଙ୍କା ଗୋଟେ ବଡ଼ ଦେଇଛି ନା ଲେମ୍ବୁରେ ଚକଡ଼ିଆକୁ ଗୋଟେ ଏଇ ଲଙ୍କା ଗୋଟେ ଦେ ଆଜି ଆଣିଛି ଏଇଟା କଞ୍ଚା ଆଗ ପୁରୁଣା ଜିନିଷ ସାର କଞ୍ଚା ଲଙ୍କା ଗୋଟେ ଦେବା କିନ୍ତୁ ହଉଛି ନା ତା ପଇସା ନା ଏଇଠିକି ଚାଲ ନେଇକି ଚାଲ ସବୁଠୁ ହେଇ କାହିଁ ଚିଲଉଛ ଦିଟା ନାହିଁ ସକାଳ ପୁରା ପଖାଳ ଭାତକୁ ଆଳୁ ଚକୁଡ଼ା ପୁରା ଦେଶୀ ଖାଦ୍ୟ ଆମ୍ବ ଲେମ୍ବୁ ନିଜେ ଦେଇକି ନିଜେ ଖାଇଗଲାଣି ସେ ରାକ୍ଷସ ରାକ୍ଷସ ଭଳିଆ ଖାଉଛି ବେଲାରେ ଖାଇଦେବୁ ଛେରିବୁ ପଛ ପଟେ ଲାଟିନ ବସିକି ରହିବୁ ଆମର ଅଭ୍ୟାସ ଖାଇକି ଆମେ କିଛି ହୁଏନି ଆମେ ଜଙ୍ଗଲିଆ ଲୋକ ଜଙ୍ଗଲିଆ ଲୋକ ଜଙ୍ଗଲ ଆଦିବାସୀ ଲୋକ ତ ନୁହେଁ ଆଦିବାସୀ ନୁହଁ କିନ୍ତୁ ଜଙ୍ଗଲ ଜାଗା ଲୋକ ନା ଖାଇବା ଅଭ୍ୟାସ ହେଇଯାଏ ପାର ହେଇଯିବ ହଜମ ହେଇଯିବ ସେପଟେ ଆମ୍ବ ଗଛ ପବନ ଦୁଷ୍ଟ ହେଉଛ ଖେଳୁନ ଧୀରେ ସେ ଦୁଷ୍ଟ ହେଉଛନ୍ତି ଦିଟା ନାହିଁ ଖାଇଦେବା ପୁରା ଦେଶୀ ଖାଦ୍ୟ ପାଟିରୁ ପାଣି ଆସିଲାନି ଆଡ଼େ କରିବି ଖାଇଦିଏ ଖାଇଦେଇକି ମୋର କାମ ଅଛି ବର୍ଷା ଆଜି ଉଠେ 2-3 ଦିନ ହେଲା ବର୍ଷା ହେଉଛି ଏବେ ଏଠି ବର୍ଷା ଉଠେଇଛି ବି
ଏଠି କ'ଣ କରୁଛୁ? ପାଣିଟା ନେଇଯାଇଲା କ'ଣ ଥଣ୍ଡା ପାଣିଟା? ସେପଟେ ଅଛି ଥୁଆ ହେଇଛି। ବାଗୁ ଧରିକି ଆଇଲା ତାଙ୍କ ତଳୁ। ପାଣି ଟିକେ ପିଇକି ଯାଉଛି ସେଟା ସଫା କରିବି। ତମେ ଖାଇସାରିକି ଚାବି ଦେବ ଅନେଇଥ। ଯଦି ଅନେଇବ ତଳକୁ ଖାଇସାରିକି ଚାବିଟା ପାଣି ବରଫ ହେଇଛି ପବନ ଅଛି ତୁ ଖୋଲି ଦେଉଛି ଧୀରେ ଧୀରେ ଖୋଲିବାଟା। ଥଣ୍ଡା ପାଣି ପିଉଛୁ ବର୍ଷା ପାଗରେ ମରିବୁ ତୁ ମରିଯିବୁ। କେତେ କଷ୍ଟରେ ପାଣିଟା ମିଶେଇଥିଲା ସବୁ ତଳେ ଢାଳିଗଲା। ଦଉନା ପାଣି ପଡ଼ିଛି ପଡ଼ିଯିବୁ ବାଗୁ ପଡ଼ିଯିବ ପାଣି ପଡ଼ିଛି ଡରାନା ତାକୁ ବେଶୀ ଥଣ୍ଡା ହେଇଗଲା ବାବା। ଗରମ ପାଣି ଏ ପାଣି ମିଶେଇ ପିଉଛି ପେଟ ଗରମ ହେଇଛୁ ଆରେ ଜାଣିବୁ ମଜା। ଗୋଟେ ଥର ପାଣି ମିଶେଇଥିଲୁ ଢାଳିଦେଲୁ ସବୁ ନା ଏଇଠି ସବୁ ଢାଳିଦେଲା ହେଲା ପାଣି। ହଉ ପାଣି ପିଇ ଦେଇ ପଳା ମୁଁ ଖାଇଦିଏ ମୋ କାମ ଅଛି ମୁଁ ଖାଇଦେଇ ଯାଏ। ପଖାଳ ତ ଆଳୁ ଚକଡ଼ା ପୁରା ଦେଶୀ ଖାଦ୍ୟ ହେଇଥିଲା ପୁରା ଖାଇକି ପୁରା ଛିଞ୍ଚତ୍ର କରିଦେଲି ମୁଁ ଏଠି ଖାଇ ଛିଞ୍ଚତ୍ର କରିଦେଲି ପଡ଼ିକି ସେ ବାନ୍ଦାରେ ଉଠେଇବ ମୁଁ ଚାଲିଲି ଏବେ ହାତ କରିବାକୁ। ହଁ କ'ଣ କ'ଣ ପଡ଼ିବୁ ମୁଁ ଧୋଇଦିଏ ହାତଟା ଅଣ୍ଟା ହାତ ହେଇଛି। ପାଣିଟା ବନ୍ଦ କରେ ପାଣି ଆସୁନି ଏଥିରେ। ମୋର ଖାଇବା ପିଇବା ସରିଲା ମୁଁ ଏବେ ମୋ କାମ ଚାଲିଲି। ଏ ମାଛ କ'ଣ କରୁଛନ୍ତି କରନ୍ତୁ ଉପରେ। ହଁ କ'ଣ କହୁଛୁ? ହଁ ଖା ପାଟି କରନା। ପଖାଳ ତ ଆଳୁ ଚକୁଡ଼ା ପୁରା ହେଇଥିଲା ଟେଷ୍ଟ ଏତେ ହେଇଥିଲା ଯେ ମୁଁ ଖାଇ ପୁରା ଉଡ଼େଇଦେଲି କିଛି ରଖିଲିନି ପୁରା ଖାଲି ଟିକେ ଆଳୁ ଅଛି ନା ସେ ତାକୁ ସଫା ହେଇଥାନ୍ତା ଆଉ ପେଟ ଭର୍ତ୍ତି ହେଇଗଲା। ତଳକୁ ଯାଉଛି ଆମ୍ଫୁ ଏଇଠି ଅଛି ସେମାନେ ଧୋଉଛି ଭିତରେ କ'ଣ କହିଦେଇ ଯାହା ସେମାନେ ବିକୁ ରହିଛି। ଆସିଛି ମାଲିକ ଘର ତାଙ୍କ ଆର ଆଉ ଗୋଟେ ଘର ମାନେ ତାଙ୍କର ଦୁଇଟା ଘର ତ ସେଠି କାମ ହେଉଛି ଏଇଟା ଆଉ ଗୋଟେ ଘର ତାଙ୍କ ଭଉଣୀ ରହୁଛି ଏଠି ଆଇଛି ଗଛ ଉପରକୁ ଯାଇଛି ତା ଆଜବେଷ୍ଟ ଉପରେ ଆମ୍ବ ହେଇଛି ଆଇଛି ଆମ୍ବ ତୋଳିକି ନେଉଛି। ଆମ୍ବ ବହୁତ ପଡ଼ିଥିଲା ପାଚିଲା ଆମ୍ବ ତାକୁ ଗୋଟେଇ ହେଲେନି ଆଉ ଗଛରେ ବି ହେଇଛି ସେଟା ତୋଳୁଛି ସବୁ ଆମ୍ବ ଗୁଡ଼ାକ ପାଚି ସବୁ ଆମ୍ବ ଗୁଡ଼ାକ ବଡ଼ ବଡ଼ ଆମ୍ବ ପାଚି ସବୁ। ପାଚି ସବୁ ଆମ୍ବ ଗୁଡ଼ାକ ଗୋଟେ ପାଚିକି ହଉ ଦିଆ ପଡ଼ିଯାଇଛି ପୁରା ବହୁତ ପଡ଼ି ଖଣ୍ଡିଆ ଖାବଡ଼ା ବି ପଡ଼ିଛି କେହି ଆସୁନାହାନ୍ତି ତାପରେ କେହି ନାହାନ୍ତି ଆସୁନାହାନ୍ତି ଏ ଭିତରେ ବି ପାଚିଛି ଗୋଟେ ଖର୍ଚ୍ଚା ଅଛି ଏଇଟା ପାଚିଛି ଏଇ ପାଚି ତାହେଲେ ହଲେ ବି ଜଣା ପଡ଼ିବ ପୁରା ପାଚିଛି। ବଡ଼ ବଡ଼ ଆମ୍ବ ହେଇଯିବ ବହୁତ ଯେତିକି ପାଚି ଏଠି ଦେଖନ୍ତୁ ପାଚି ପୁରା ହଡ଼ିଆ ପଡ଼ିଯାଇଛି ଆମ୍ବଟା କେତେ ଆମ୍ବ ହେଇଯିବ ପୁରା ସବୁ ତଳେ ରଖିଦେଉଛି ତାପରେ ଗୋଟେକି ନେବି ଆଉ ତାହାଟା ହଲେ ଯେ ପାଚିଟା ଖସିବ। ଏଇଠି ବଡ଼ ବଡ଼ ଦୁଇଟା ତିନିଟା ହେଇଛି ଉପରେ ହେଇଛି ଆହୁରି ଗଛକୁ ଚଢ଼ିକି ହଲେଇବାକୁ ପଡ଼ିବ ଗଛଟା ହଲେ ବାଧ୍ୟ ହେଇକି ଗଛ ଚଢ଼ିକି ଝଡ଼େଇଲି ତଳକୁ ପଡ଼ିଛି ସବୁ ଦେଖିପାରୁଛ ସବୁ ବଡ଼ ବଡ଼ ଆମ୍ବ
ତ ଏତିକି ବ୍ୟାଗ୍ ଖସିଥିଲା, ଏତିକି ତୋଳିଲି ସବୁ ତଳୁ। ଆହୁରି ହେଇଛି ଏଗୁଡ଼ାକ ପାଚି ନାହିଁ, କଞ୍ଚା ଅଛି। ପାଚିଲା ଆସିକି ତୋଳିବା। ଆଉ ତଳେ ବି ପଡ଼ିଛି, ତଳେ ଯାଇକି ଆଣିବାକୁ ପଡ଼ିବ। ତଳେ ବି ବଡ଼ ବଡ଼ ଆମ୍ବ ଗୁଡ଼ା ପଡ଼ିଛି। ସେଠି ଆଜବେଷ୍ଟ ଉପରେ ଗୋଟେ ଦୁଇଟା ପଡ଼ିଛି, ସବୁ କଞ୍ଚା ଅଛି। ସବୁ କଞ୍ଚା ଅଛି। ପାଚୁ ଆଉ ଆସି ନେବାକୁ ପଡ଼ିବ। ସୁଜନା ଗଛ ହେଇଛି, ଛୁଇଁ ହେଇଛି ଯେ ହାତ ପାଇବନି, ପଳେଇବା ଏତିକି ନେଇକି। ବହୁତ ଆମ୍ବ ହେଇଗଲା, ବ୍ୟାଗ୍ ପୁରେଇବା ଯିବା ଆଉ। ମାଲିକର ଆର ଘର ଏଇଟା। ଆଗରୁ ଏଇଠି ଆମେ ଚାଉମିନ କମ୍ପାନୀ ଥିଲା ଏଇଟା। ଆମେ ଯେତେବେଳେ କାମ କରୁଥିଲୁ, ଏବେ ନା ଏବେ ସେଠିକି ପଳେଇ ତାଙ୍କ ଘର ପାଖକୁ ନେଇଯାଇଛନ୍ତି। ଏଠି ପିଲା କେହି ନାହାନ୍ତି, ଏ ତାଙ୍କ ଭଉଣୀ ରହୁଛନ୍ତି ଘରେ। ଏଇଟା ସେ ଆମ୍ବ ଗଛଟା ନେଇଗଲେ ମିନିମମ୍ଟା ହେବ 15-16 କିଲୋ ପାଖାପାଖି ଆମ୍ବ। ଛୁଇଁ ହେଇଠି କେତେ ଦେଖୁଛନ୍ତି। ହେଇଗଲା, ଏବେ ଯିବା ଏପଟେ ଆଉ 4-5ଟା ଆମ୍ବ ପଡ଼ିଛି, ନେଇ ଆସିବା। ଏପଟେ ଓହ୍ଲେଇବା, କାନ୍ଥ ଦେଇକି ଓହ୍ଲେଇବା। ଆମ୍ବ ତୋଳିକି ତାଙ୍କ ମାଲିକ ଭଉଣୀକି ଦେଇକି ପଳେଇ ଆଇଲି। ଏବେ ଯାଉଛି କମ୍ପାନୀ ଗାଡ଼ିରେ ଆଉ। ଯିବି ଗୋଦାମ ଟିକେ ଆଉ, ବର୍ଷା ଉଠେଇଛି। କମ୍ପାନୀରେ ପହଞ୍ଚିନା ଚାଉମିନ ଲୋଡ଼୍ କରି ନେଇକି ଯିବି ସିଧା ଗୋଦାମ। ଚାଲିଲି କଟକ ସହର, ହଜାରେ ଗଳି କନ୍ଦି ଯେ ମୁଣ୍ଡ ଖରାପ। ଏଇର ଘରକୁ ଗାଡ଼ିରେ ଚାର୍ଜର ଆଣିବାକୁ। ଆଉ ମୋର ମନେ ପଡ଼ିଲା ଆମ୍ବ କଥା। ଆଉ ଚଢ଼ିଲା ବେଳକୁ ଆମ୍ବ ସବୁ ପଡ଼ିଛି ତଳେ, ଦେଇକି ମାଗିକି ଜରି ଗୋଟେ ନେଇକି ଗଲି, ପୁରେଇକି ସବୁ ଆମ୍ବ ଆଣିକି ତାଙ୍କୁ ଦେଇଯାଇଛି, ତାଙ୍କ ଭଉଣୀକି। ଆଉ ସନ୍ଧ୍ୟା ଗଲେ ମୁଁ ଆଣିବି କିଛିଟା ଆମ୍ବ, ତାଙ୍କୁ କିଛି ଦେଇଦେଇକି ପଳେଇ ଆସିବି। ଏବେ ଆଇଲି ମାଲ୍ ନବି ତ ନେଇକି ଯିବି ଗୋଦାମ। ଟାଇମ୍ ହେଇଗଲାଣି, ସେଥିପାଇଁ ଆସିକି ସେଥିପାଇଁ ଜଲ୍ଦି ପଳେଇ ଆଇଲି। ଗେଟ୍ ପାଖରେ ପହଞ୍ଚିଲେଣି, ମାଲ୍ ଲୋଡ଼୍ କରି ନେଇକି ଯିବା ଆଉ। ଗାଡ଼ିରେ ବି ଚାର୍ଜ ନାହିଁ, ଗାଡ଼ି ଚାର୍ଜ ଟିକେ ବସାଇଦେବା। ଚାର୍ଜର ଧରିକି ହେଇଛି ସାଙ୍ଗରେ, ଆଗରେ ଅଛି ଚାର୍ଜରଟା। ବସାଇ ଦେଇକି ମୋର ଲୁନାର ମାଲ୍ ନେଇକି ଯିବି ଆଉ। ପୁରା ଫାଙ୍କା, କେହି ନାହାନ୍ତି, ଆସନ୍ତୁ। ଏବେ ଆସି ପହଞ୍ଚିଲି, ଏବେ କମ୍ପାନୀ ଭିତରେ ଏଣ୍ଟ୍ରି ମାରୁଛି। ଦେଖିବା କେତେ କ'ଣ କାମ କରୁଛି ସେ ଝିଅଟା। ଝରକା ପଟେ ଦେଖିବା କ'ଣ କରୁଛି। ଟିକେ ଦେଖୁଥିଲି ସବୁ ଯେତିକି ଚାଉମିନ ସବୁ ଓଜନ କରାହେଇକି ଥୁଆ ହେଇଥିଲା, ସବୁ ସେ ସବୁ ବସ୍ତାରେ ପୁରେଇ ସାରିଲାଣି। ଏବେ ମୁଁ ଯାଉଛି, ଯାଇକି ସାଙ୍ଗ ହେଇକି ବାନ୍ଧି ଦେବୁ ଆଉ। ବସ୍ତା ବନ୍ଧା ଯିବ ନା, ବସ୍ତା ବାନ୍ଧି ସାରିଲା ପରେ ତ ମୋର ମାଲ୍ ମୁଁ ନେଇକି ଯିବି, ଚାଉମିନ ନେଇକି ଯିବି ଗୋଦାମ ଆଉ। ଯିବା ସାଙ୍ଗ ହେଇକି କାମଟା ସାରିଦେବା ଆଉ। ସେ ଝିଅର ମିଶିକି ବସ୍ତା ବାନ୍ଧିକି ଥୋଇଦେଲୁ, ପୁରା ଚାଉମିନ ବସ୍ତା ଗୁଡ଼ା ଥୋଇକି ରଖିଦେଲୁ ସାଇଜ୍ କରିକି। ତାପରେ ଏବେ ଚାଉମିନ ଏବେ ନେଇକି ଯାଉଛି ଗୋଦାମ ଚାଉମିନ ପକେଇକି ମଇଦା ଧରିକି ଆସିବି ଆଉ। ଚାଉମିନ ବାନ୍ଧିକି ରଖିଦେଇଛି ଲୁନାରେ। ଏବେ ଆଜି ଅଳ୍ପ ମାଲ ଅର୍ଡ଼ର ଦେଇଛୁ ତ, ଅଳ୍ପ ନେଇକି ଯାଉଛି, ନେଇକି ପକେଇ ଦେଇକି ବସ୍ତା ମଇଦା ଧରିକି ଆସିବି ଆଉ। ବାହାରିଲି ଏବେ ଆଉ, ରେଡ଼ି କରିଦେଇଛି ପୁରା ବାନ୍ଧିକି। ଏବେ ଯିବା, ପକେଇ ଦେଇକି ପଳେଇବି ଆଉ। ପକେଇ ଦେଇକି ମଇଦା ଧରିକି ଯିବି ଆଉ। ପୋକ ଗୁଡ଼ା ଉଡ଼ୁଛନ୍ତି, ଦେଖୁନ କେତେ ଦ୍ୱାରା। ଗୋଦାମ ପୁରା ଫାଙ୍କା ଅଛି। ଦୁଇଟା ମଇଦା ହେଇଗଲା, ଆଉ ଏଇଠି ପିଆଜ ଅଦା ରସୁଣ ନେଇକି ପଳେଇବି ସେ ଭାଇଙ୍କର ଆଉ। ସରିଲାନି, ମୁଁ ଯିବି ଆଉ, ଲାଷ୍ଟ ହେଇଗଲାନି। ପୋକ ଜୋର ଉଡ଼ିଲେନି, ଝଡ଼ି ପୋକ ଉଡ଼ିଲେ ମାନେ ବର୍ଷା ହେବ କାଳେ, ମୁଁ ଯାଇକି ଧରିକି ପଳେଇବି ଆଉ ଜଲ୍ଦି ଆଉ। 3ଟା ମଇଦା ନେଇଯାଇଥିଲା, ଆଉ 2ଟା ମଇଦା ଥିଲା, ଧରିକି ଗଲି। ଆଉ ଫାଙ୍କା ଆସିଲୁ ନା,
ଆଳୁ ଫାଳୁ ନେଇ ଆଳୁ ରସୁଣ ନେଇକି ଯିବି ଆଉ ଯିବା ଆଉ ନେଇକି ଆଉ ଆସିକି ତାକୁ ଯାଇଥିଲି ଟିକେ ସଉଦା ପତ୍ର ନେଇକି ଆଇଲି ଆଉ ଦୋକାନରୁ ଆସିସାରିଲା ପରେ ତାପରେ ସଉଦା ଆଣି ରଖିଦେଇଛି ତାର ବ୍ୟାଗରୁ ସେମାନେ ତାର କାଢ଼ିବ ମୋର ଯାଉଛି ଏଠି ପୁରା ବସିବି ଟିକେ ତାପରେ ଖିଆ ପିଆ କରିବା ଆଉ ତାର ଗୋଟେ ଧରିକି ଆଇଛି କୁଆସ ତ ଗୋଳେଇକି ପିଇବା ପାଇଁ ଯାହା ଗୋଳେଇବା ଆଉ ମିକୁ ପାଇଁ ଆଣିଛି ଏଇଟା ମୁଁ ଗୋଟେ ଖାଇ ମୋତେ ଜାନା ଏଇଟା ପଟା ବିସ୍କୁଟ୍ 25 ଟଙ୍କା ଏଇଟା ହଁ ଏଇ କୁଆସ ଆଣିଥିଲି ଏଇଟା ଗୋଳେଇକି ଟିକେ ପିଇବୁ ଏବେ ଆଉ ଖରାବେଳେ ଆଉ ନା ମୁଁ ଖାଇବିନି ଆଉ ମିକୁକୁ ଦେ ମିକୁକୁ ଦେ ନା ନା आपको डबल प्लेट से खाइब ना भल लगे ଶିବାନୀ କୁଆସ ପାଣି କରୁଥିଲା ଯେ ପିଇ ହଉନି ଅଧିକ ସେ ପାଣିଟା ପଡ଼ିଗଲା ରସୁଣ ପାଣିଟା ତମେ କହିଲ ଗୋଟେ ବେଲାଟେ ଆଣିକି 3 ଠିପି ପକା ମୁଁ ଆଇଲି ହେରି କଷିକି ବେଲାଟେ ପାଣି ହଉନ ମାରିଦବ ତମେ ମନ ଦେଖୁନ ତମକୁ ଦେଖା ଯାଉନି କ୍ୟାମେରାରେ ଠିଆ ହେଇ ତମକୁ କ୍ୟାମେରା ଜଳ ଜଳ ଦେଖା ହଉଛି ନା ଦେଖା ମୁଁ ପୁଣି ମୁହଁକୁ ମାରି ଦଉଛ ଏଇଟା କ'ଣ କରିବା ଏଇଟା ପିଇବୁ ନା ରଖିଦିଅ 160 ଟଙ୍କା ଦେଇକି ଆଣିଲେ କିଛି ଲାଭ ନାହିଁ ସେ ବୋତଲ ଏଠି ଥୁଆ ହେଇଯାଇଛି ବୋତଲଟା ଥୁଆ ହେଇଛି କିଛି ଲାଭ ନାହିଁ ଆମେ ଜାଣିନୁ ପାଣି ଅଧିକ ମିଶେଇଦେଲୁ তুমি ଏଟାକୁ ରଖିଲ ଖାଲି 1000 ଟଙ୍କା ମୁଣ୍ଡରେ ବଜଉଛ ଦେଖେଇଲ ଥରେ ତମେ ରଖ ଥାଉ ସେଇଟା ସକାଳୁ ପିଇବୁ ହେଲା ସକାଳୁ ପିଇବୁ ସେଇଟା ଅଧିକା ପଡିଯାଇଛି ଯୋଉ ଔଷଧ ଟାଇପର ବାସ୍ନା ହଉଛି ମାନେ ଅରେଞ୍ଜ ଟାଇପର ଯୋଉ 150 ଟଙ୍କା ଦେଇକି ଆଣିଲି କ'ଣ ଲାଭ ହେଇଛି ପାଇନାପଲଟା ତ ଛୋଟ ଲାଗୁନଥିଲା ପାଇନାପଲଟା ନାହିଁ ତା ହାତର ସେଇଦିନ ଯୋଉ ଆଣିଥିଲ ନା ଆମେ ଖାଇକି ଶୋଇବା କ'ଣ ଅଳିଆ ମଳିଆ କରି ମୁଁ ପରେ ଖାଇବା ସରୁ ଏକାଥରେ ଶହେ ଘରେ ପୁଛିବି ଏ ଘରେ ପୁଛିବି ଥରେ ପୁଛିଦେଲି ପୁଣି ସଉଦା ଦେଖିକି ରଖିବି ସଉଦା ଦେଖିକି ଖାଇ ପିଇକି ଶୋଇବା ଗୁଡ଼ା ତ ବିନ୍ଧିଲାଣି କାମ ହେଉଛି ନା ସାରା